ଦେଖନ୍ତୁ ମୈତ୍ରୀ ବଡ଼ଦାଣ୍ଡକୁ ଚାହାନ୍ତୁ, ସିଂହଦ୍ୱାରକୁ ଚାହାନ୍ତୁ, ଅରୁଣସ୍ତମ୍ଭ ପାଖରେ ଭକ୍ତମାନଙ୍କର ଭିଡ଼, ସମସ୍ତେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ପ୍ରତୀକ୍ଷମାଣ। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏ ଯେଉଁ ଅପୂର୍ବ ଦୃଶ୍ୟ, ଏ ଦୃଶ୍ୟ ଭିତରେ ମନେ ପଡ଼ିଯାଉଛି ସେଦିନ ଯେତେବେଳେ ବିଜେ କରୁଥିଲେ, ଯଦି ବା ଇଏ ହେଉଛନ୍ତି ସ୍ୱୟଂ ଶଙ୍କର, ଏ ଶଙ୍କରଙ୍କ ଭିତରେ ୟାଙ୍କ ଭିତରେ କିଛି ଭେଦ ନାହିଁ। କାହିଁକି ନା ଏ ପ୍ରକୃତରେ ସମ ପର୍ଯ୍ୟାୟବାଚକ ଶବ୍ଦ ହେଉଛି। ଯେତେବେଳେ ଆପଣ ଦେଖିବେ ଯେ ଏ ଯେଉଁ ଶବ୍ଦଗୁଡ଼ିକ, ଏ ଶବ୍ଦଗୁଡ଼ିକ ଗୋଟେ ସମ ପର୍ଯ୍ୟାୟବାଚକ ଶବ୍ଦ, ଆପଣ ଯେଉଁ ଲିଙ୍ଗ ଅର୍ଥରେ ଯେଉଁ ବ୍ୟବହାର କରାଯାଏ, ସେ ଯେଉଁ ଲିଙ୍ଗ ଲକୁଳ ଲାଙ୍ଗଳ ଏ ସବୁ ଆପଣ ଦେଖିବେ, ଇଏ ଗୋଟେ ସମ ପର୍ଯ୍ୟାୟବାଚକ ଶବ୍ଦ। ତେଣୁ ଏଇ ସମ ପର୍ଯ୍ୟାୟବାଚକ ଶବ୍ଦ ହିସାବରେ ଇଏ ହେଉଛନ୍ତି ସ୍ୱୟଂ ଶୁଳି, ସ୍ୱୟଂ ଚନ୍ଦ୍ରମୌଳି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବଡ଼ ଠାକୁର ବଳଭଦ୍ର, ସେ ବର୍ତ୍ତମାନ ସେବକମାନଙ୍କ ଦ୍ୱାରା ବେଷ୍ଟିତ ହୋଇକି ରହିଛନ୍ତି। ତାଙ୍କର ଯେଉଁ ତାହିଆ ବର୍ତ୍ତମାନ ଦେବୀ ସୁଭଦ୍ରା ଆସୁଛନ୍ତି, ଦୈତାମାନଙ୍କର ସ୍କନ୍ଦ ଆଲମ୍ବନ ପୂର୍ବକ ବର୍ତ୍ତମାନ ସେ ଆସୁଛନ୍ତି। ଏବଂ ସମସ୍ତ ଜଗତର ଯିଏ ହେଉଛନ୍ତି ଜନନୀ, ସମସ୍ତ ଦେବତାମାନଙ୍କର ଯିଏ ହେଉଛନ୍ତି ମୂଳ ଉଚ୍ଚ, ସେଇ ମହାମାୟା ସୁଭଦ୍ରା ମଧ୍ୟଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ଏବେ ସେଇ ମହାମାୟା ସ୍ୱୟଂ ଯୋଗ ମାୟା ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେ ତାମ ତରନ୍ତି ତେ। ସେଇ ଯେଉଁ ଦେବୀ ସୁଭଦ୍ରା, ସେ ସୁଭଦ୍ରା ମହାମାୟୀ ବର୍ତ୍ତମାନ ଗତି କରି ଆସୁଛନ୍ତି। ଘୋଷ ଘଣ୍ଟୁଆମାନଙ୍କର ଅପୂର୍ବ ଘଣ୍ଟନାଦ ଭିତରେ ଆପଣମାନେ ଦେଖୁଛନ୍ତି ଯେ ସୁନ୍ଦର ଶ୍ରୀମନ୍ଦିର ପ୍ରକମ୍ପିତ ହୋଇ ଉଠୁଛି। ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର, ପ୍ରକମ୍ପିତ ହେଉଛି ଭକ୍ତର ହୃଦୟ ଅଭ୍ୟନ୍ତର। ଏବଂ ଏଇ ପହଣ୍ଡି ଲୀଳାର, ପହଣ୍ଡି ବିଜେର ଅପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରନ୍ତୁ। ମେଘନାଦ ପ୍ରାଚୀର ବଳୟ ମଧ୍ୟରେ ନିନାଦିତ ହରିବୋଲ ହୁଳହୁଳି ଧ୍ୱନିରେ ଘୂର୍ଣ୍ଣାୟିତ ଚୁଆ ଚନ୍ଦନ ଅଗୁରୁ କୁସୁମର ସୁବାସରେ ଚତୁର୍ଦିଗକୁ ସମ୍ମୋହିତ କରି, ମୋହିତ କରି, ବିମୋହିତ କରି ଅପବର୍ଗ ପ୍ରଦାୟିନୀ ଐଶ୍ୱର୍ଯ୍ୟଦାତ୍ରୀ ମହାମାୟା ସୁଭଦ୍ରା ଗତି କରି ଆସୁଛନ୍ତି। ଦୈତାମାନଙ୍କର ସ୍କନ୍ଧ ଉପରେ ଦେବୀ ସୁଭଦ୍ରା ମାୟା ସ୍ୱରୂପିଣୀ ଅଟନ୍ତି। ତେଣୁ ସେ ହସ୍ତପଦାଦି ରହିତା ସର୍ବଦା ଉର୍ଦ୍ଧ୍ୱଗାମୀ, ଏ ହେଉଛନ୍ତି ସେଇ ମହାମହିମାମୟୀ ମହାଦେବୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ପହଣ୍ଡି ନାହିଁ ତାଙ୍କର, ତେଣୁ ସେ ଚାଲି ଚାଲି ଆସନ୍ତି ନାହିଁ କି ତଳକୁ ମୁହଁ କରି ଆସନ୍ତି ନାହିଁ। ଦୈତାମାନଙ୍କର କାନ୍ଧରେ ଉର୍ଦ୍ଧ୍ୱମୁଖା ହୋଇ ସେ ଏବେ ବିଜେ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ମହାମାୟା ୟାଙ୍କର ଯଦି କରୁଣା ହେବ ଜଗତରେ ସବୁକିଛି ଆପଣଙ୍କୁ ମିଳିଯାଇପାରିବ। କାହିଁକି ନା ବିଶ୍ୱେଶ୍ୱରୀ ତ୍ୱମ୍ ପରିପାହାସି ବିଶ୍ୱମ୍ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱମ୍ ବିଶ୍ୱେଶ୍ୱବନ୍ଦ୍ୟା ଭବତି ଭବନ୍ତି ବିଶ୍ୱଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାହା। ହେ ବିଶ୍ୱେଶ୍ୱରୀ, ତୁମେ ବିଶ୍ୱକୁ ପାଳନ କରୁଛ, ତୁମେ ବିଶ୍ୱରୂପା ଅଟ, ତୁମେ ସମସ୍ତ ବିଶ୍ୱକୁ ଧାରଣ କରିଛ, ତୁମେ ଭଗବାନ ବିଶ୍ୱନାଥଙ୍କର ମଧ୍ୟ ବନ୍ଦନୀୟା ଅଟ। ଯେଉଁ ଲୋକ ଭକ୍ତିପୂର୍ବକ ତୁମର ନିକଟରେ ମସ୍ତକ ଅବନତ କରନ୍ତି, ସେମାନେ ସମଗ୍ର ବିଶ୍ୱକୁ ଆଶ୍ରୟ ଦେବାକୁ ମଧ୍ୟ ସମର୍ଥ ହୁଅନ୍ତି। ଦେବୀ ସୁଭଦ୍ରା ମା କାମ୍ପିଲ୍ୟବାସିନୀଙ୍କର ଏହି ସମସ୍ତ ବର୍ଣ୍ଣନା ପୁଣି ପରବର୍ତ୍ତୀ ସମୟରେ ଆପଣମାନେ ଶ୍ରବଣ କରିବେ। ଏହି ପହଣ୍ଡି ଲୀଳାର ଅପୂର୍ବ ବିଜେ ପର୍ବକୁ ଆପଣମାନେ ପୁଣି ଦର୍ଶନ କରିବେ। ମୁଁ ପରବର୍ତ୍ତୀ ଉଦ୍ଘୋଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କୁ ମାଇକ୍ରୋଫୋନ୍ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। କିଏ କେଉଁଠି ଅଛରେ ପିଲାମାନେ, ଯେ ଯେଉଁଠି ଥାଅ, ଯେପରି ଭାବରେ ଥାଅ, ଯେଉଁ ଅବସ୍ଥାରେ ଥାଅ, ତାଙ୍କୁ ଟିକେ ଅନ୍ତର ଭିତରେ ସ୍ମରଣ କର, ଚିନ୍ତନ କର। ସେ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଭାବ କହିଲା ସିଏ ତାକୁ ଆନନ୍ଦରେ ରସିକ ଡରି ପକାଇ ତାକୁ ଘରେ ଶୋଇଥିବ ଭିଡ଼ି ଆଣି ବାନ୍ଧି ଆଣି ତା ପାଖରେ ଛିଡ଼ା କରିଦେବ, ତା ପାଖରେ ମନ ଲଗେଇଦେବ। ଯିଏ ତାର ଭାବରେ ନ ଭାବିଲା ବେରସିକିଆ ହେଲା, ସିଏ ତାକୁ ପାଇବନି ତ କଳ୍ପ କଳ୍ପାନ୍ତ ଧରି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଏହିପରି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଛଟପଟ ହେଉଥିଲେ। ଦେଖୁଛନ୍ତି ଆପଣ ଆସୁଛନ୍ତି କାମ୍ପିଲ୍ୟବାସିନୀ କଲ୍ୟାଣମୟୀ ଯସ୍ୟାହା ପ୍ରଭାବ ମତୁଳୋ ଭଗବାନ ନନ୍ତୋ।
ଏଇ ମା ଯୋଉ ଆସୁଛନ୍ତି ଆଙ୍କର ରହସ୍ୟକୁ ଭଗବାନ ହିଁ ଜାଣିନାହାନ୍ତି। ଯସ୍ୟାଃ ପ୍ରଭାବ ମତୁଳୋ ଭଗବାନନଂ ତ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ବକ୍ତ ବଳଂ ବଳଂ ଚ ବ୍ରହ୍ମା ଶଙ୍କର ମଧ୍ୟାଙ୍କର ଅନ୍ତର ଭେଦକୁ ସ୍ପର୍ଶ କରିପାରିନାହାନ୍ତି। କୁଆଡ଼େ ଗଲ ତମ ମା? ତୋ ମୁହଁ ଟିକେ ଦେଖେଇ ଦେ ଆମକୁ। ତୋର ମୁଖ ଦେଖିଦେଲେ ଏ ସକଳ ଜନତା ଜନାର୍ଦ୍ଦନ ସମସ୍ତ ଜୀବ ପରିତ୍ରାଣ ହେଇଯାଉ, ଏବଂ ତୁମେ ତୁମର ଦର୍ଶନ ପାଇଁ ଆଜି ସମସ୍ତେ ଅନେଇ ବସିଛନ୍ତି। ଆମେ ତ ଖରାପ ଲୋକ, ଆମେ କୁପୁତ୍ର, ଆମେ ଆମେ ସମସ୍ତ କାମ କ୍ରୋଧ ଲୋଭ ମୋହ ଆଦିରେ ଆଚ୍ଛନ୍ନ ହେଇକରି ଅଛୁ। ତେଲ ଲୁଣ ସଂସାର ଭିତରେ ବାନ୍ଦି ହୋଇ ରାତି ପାଇଲେ ତେଲ ଲୁଣର ଚିନ୍ତା ମା।